ଭାରତରେ 70,000 ନାଇଜେରିଆନ୍ ରୁହନ୍ତି, ଆଉ ଯେଉଁମାନେ ପ୍ରାୟ ବାଂଲାଦେଶ ଦେଇ ଭାରତ ମଧ୍ୟରେ ପ୍ରବେଶ କରିଥାନ୍ତି। ସେମାନଙ୍କର ମୁଖ୍ୟ କାମ ହେଲା ପ୍ରାୟ ସାଇବର କ୍ରାଇମ୍ କରନ୍ତି, ଆଉ ଅଳ୍ପ କେତେଜଣ ଆସନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ମୁଖ୍ୟତଃ ସାଇବର କ୍ରାଇମ୍ କରନ୍ତି, ଯେମିତି ଫେସବୁକ୍ରେ କ୍ରାଇମ୍ କିମ୍ବା ମ୍ୟାଟ୍ରିମୋନିଆଲ ଫ୍ରଡ୍ କିମ୍ବା ଡ୍ରଗ୍ସ କେସ୍ ଯେତିକି ହୁଏ, ଅର୍ ଏଇଭଳିଆ ଯେଉଁମାନଙ୍କୁ ହ୍ୱାଟ୍ସଆପ୍ ଥ୍ରୁରେ ଫ୍ରଡ୍, ଏସବୁ ଜିନିଷ ଗୁଡ଼ା ନାଇଜେରିଆନ୍ ମାନେ କରନ୍ତି। ସେମାନେ ପ୍ରାୟ ରୁହନ୍ତି 90% ରୁହନ୍ତି ଦିଲ୍ଲୀରେ, ତା ଆଉ ଯେତିକି ରୁହନ୍ତି ପ୍ରାୟ ସମସ୍ତେ ବମ୍ବେ, ବାଙ୍ଗାଲୋର, ହାଇଦ୍ରାବାଦ, କାନପୁର ଏମିତି ଏରିଆରେ ରୁହନ୍ତି। ଆଉ ସେମାନଙ୍କର କ'ଣ ହୁଏ ନା, ଫ୍ରଡ୍ କଲାପରେ ସେମାନେ ପ୍ରାୟ ବାଂଲାଦେଶ ଦେଇ ଆଉଥରେ ବାହାରକୁ ପଳାନ୍ତି, କି ତାଙ୍କ ଦେଶକୁ ରିଟର୍ନ ପଳାନ୍ତି, କିମ୍ବା ଯଦି ଧରା ପଡ଼ନ୍ତି ତାହେଲେ ଜେଲ୍ ହୁଏ, ଆଉ ଜେଲ୍ ପରେ ସେମାନଙ୍କ ଦେଶକୁ ସେମାନେ ଡିପୋର୍ଟ ହୋଇଯାଆନ୍ତି। ତାହେଲେ ଏଇଥିରେ ତାଙ୍କର ମେନ୍ କାମ ହେଲା, ସେମାନେ ମେନ୍ଲି ସେମାନେ ହ୍ୱାଟ୍ସଆପ୍ ଥ୍ରୁରେ ଯେଉଁ ସ୍କାମ୍ କରନ୍ତି, ସେଥିରେ ହ୍ୱାଟ୍ସଆପ୍ରେ ସେମାନେ କ'ଣ କରନ୍ତି, କୋଡ଼୍ ପଠାନ୍ତି, କୁହନ୍ତି ଯେ ଆମର ଗୋଟେ ଭୁଲ୍ରେ ଆପଣଙ୍କୁ କୋଡ଼୍ ପଠାଇଦେଲୁ, ସେଇ କୋଡ଼୍ଟା ଦିଅନ୍ତୁ, କହିବା ଫଳରେ ହ୍ୱାଟ୍ସଆପ୍ ହ୍ୟାକ୍ ହୁଏ। ହ୍ୱାଟ୍ସଆପ୍ ହ୍ୟାକ୍ କଲା ପରେ ତାଙ୍କୁ ଯେଉଁମାନେ ସବୁ କଣ୍ଟାକ୍ଟ ଲିଷ୍ଟରେ ଥାଆନ୍ତି ତାଙ୍କୁ ସେମାନେ ପଇସା ମାଗନ୍ତି। ଫେସବୁକ୍ରେ ସେମାନେ କ'ଣ କରନ୍ତି ନା, ଫେସବୁକ୍ରେ ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲ୍ ଫଟୋ ରଖିକି ଫ୍ରେଣ୍ଡସିପ୍ କରନ୍ତି, ଆଉ ବହୁତ ଦିନ ପରେ ଅନ୍ତରଙ୍ଗ କଥା ହେଲା ପରେ ତାପରେ କୁହନ୍ତି ଯେ ଆମେ ଆପଣଙ୍କୁ ଗିଫ୍ଟ ପଠାଇଛୁ, ଆଉ ଗୋଟେ ଲ୍ୟାପଟପ୍ ପଠାଇଛୁ, ମୋବାଇଲ୍ ପଠାଇଛୁ, ଏମିତି କହିବେ, ଆଉ ଏତେ ଲକ୍ଷ ଟଙ୍କା ପଠାଇଛୁ। ସେଇ ଲୋଭରେ ଲୋକ କ'ଣ କରନ୍ତି, ୱେଟ୍ କରିକି ରୁହନ୍ତି, ତାପରେ ଦିନେ ଦୁଇ ଦିନ ପରେ କହିବେ ଯେ କଷ୍ଟମରେ କ୍ଲିୟର ହେବ, ପଇସା ଦିଅନ୍ତୁ, କହିକି ସେଠି ପଇସା ଲୁଟନ୍ତି। ଏଇସବୁ ଉପାୟରେ ତାଙ୍କର ଆଉ ବି ଗୋଟେ ମେନ୍ ସେମାନଙ୍କର ଫ୍ରଡ୍ କରନ୍ତି, ସେମାନେ ବିଭିନ୍ନ ସରକାରୀ ୱେବସାଇଟ୍ର ବି ନକଲ ୱେବସାଇଟ୍ ତିଆରି କରିକି ଫ୍ରଡ୍ କରନ୍ତି। ସେ ଯେମିତି ଆପଣଙ୍କ ବ୍ୟାଙ୍କ ସାଇଟ୍ ଗୁଡ଼ା ବି ସେ ଫ୍ରଡ୍ କରନ୍ତି, ଯେଉଁ ଫିସିଂ କରନ୍ତି, ଏଇସବୁ ଜିନିଷ ତାଙ୍କର ମୁଖ୍ୟ କାମ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ଓକା କେସ୍ ବି ହେଇଛି, ସେଇଥିରେ ବି ସେ ନାଇଜେରିଆନ୍ ମାନେ ଇନଭଲ୍ଭ ଅଛନ୍ତି। ଏଇଥିରୁ ଜଣାପଡ଼ୁଛି ଆମ ସରକାର ଯଦି ନାଇଜେରିଆନ୍ ମାନଙ୍କ ପାଇଁ, ଯେହେତୁ ମୁଖ୍ୟତଃ ସମସ୍ତେ ଏଇଥିରେ ଫ୍ରଡ୍ରେ ଲିପ୍ତ, ଆଉ ତାଙ୍କର ପଇସା ବି ତାଙ୍କଠୁ ମିଳିବା ମୁସ୍କିଲ, କାହିଁକିନା ସେମାନେ ପଇସା ସାଙ୍ଗେ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରୁ ଉଠାଇ ଦିଅନ୍ତି, ଆଉ ଉଠାଇକି ସେ କ'ଣ କରନ୍ତି ନା ଏଟିଏମ୍ରୁ ବାହାର କରିଦେବେ, କିମ୍ବା ସେମାନେ ବିଟ୍କଏନ୍ ଥ୍ରୁରେ ସେ ଜିନିଷ କନଭର୍ଟ କରିଦେବେ, କିମ୍ବା ତାଙ୍କ ଦେଶକୁ ତାଙ୍କ USD କନଭର୍ଟ କରିକି ତାଙ୍କ ଦେଶକୁ ପଠାଇଦେବେ। ସେଇଥିପାଇଁ ତାଙ୍କଠୁ ପଇସା ବି ରିକଭର ହୁଏନି, ଆଉ ସେମାନେ ଯଦି ବି ଜେଲ୍ ଯାଆନ୍ତି ବି କିଛି ଦିନ ପରେ ସେମାନେ ଡିପୋର୍ଟ ହୋଇଯାଏ କିମ୍ବା ଆଉଥରେ ଆସିଯାଆନ୍ତି। ସେଇଥିପାଇଁ ଏଇ ନାଇଜେରିଆନ୍ ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ ଭାରତ ସରକାର ଗୋଟେ ପ୍ରାୟୋରିଟିରେ ସଲ୍ଭ କରିବା ଦରକାର।